ରାତିରେ ଗାଡ଼ି ନେଇକି ଗଲାବେଳେ ମୋତେ ଗୋଟେ ରାସ୍ତାରେ ଛୋଟ କଇଁଚ ମିଳିଥିଲା। ତାକୁ ନେଇ ମୁଁ କ'ଣ କରିଥିଲି। ରାତିରେ ବରଯାତ୍ରୀ ଗାଡ଼ି ନେଇକି ଗଲାବେଳେ ରାସ୍ତାରେ ମୋତେ ଗୋଟେ କଇଁଚ ମିଳିଥିଲା। ତାକୁ ମୁଁ ଗାଡ଼ିରେ ନେଇ ଆସି ତାର ଗୋଟେ ସେଫ୍ ଜାଗା ଦେଖୁଥିଲି, ଯେଉଁଠିକି ସିଏ ସେଫ୍ ଫିଲ୍ କରିପାରିବ। କିଛି ବାଟ ଗଲା ପରେ ରାସ୍ତା ସାଇଡ଼ରେ ଗୋଟେ ବନ୍ଧ ଦେଖିଥିଲି। ମୁଁ ଭାବିଲି ୟାକୁ ଏଇଠି ଛାଡ଼ିଦେଲେ ଠିକ୍ ହେବ। ତାପରେ ତାକୁ ନେଇ ସେଇ ବନ୍ଧଟାରେ ଛାଡ଼ି ଦେଇଥିଲୁ, ଆଉ ସିଏ ବି ଖୁସି ଖୁସିରେ ପୁରା ପାଣି ଭିତରକୁ ପଳେଇଥିଲା। ତାପରେ ଆମେ ବି ଝିଅ ଘର ଗାଁକୁ ପହଞ୍ଚି ଯାଇଥିଲୁ। ଆଉ ସେଠି ପ୍ରୋସେସନ୍ ଆରମ୍ଭ କରି ସେମାନେ ଡ୍ୟାନ୍ସ ମାରି ମାରି ଝିଅ ଘର ପାଖକୁ ପହଞ୍ଚି ଯାଇଥିଲେ। ସେଠି ପହଞ୍ଚି ଆମେ ବି ଟିକେ ସାଙ୍ଗଆସ ମିଶି ଡ୍ୟାନ୍ସ ମାରି ଦେଇଥିଲୁ। ତାପରେ ବରକୁ ବି ଗାଡ଼ିରେ ଓହ୍ଲେଇ ତାଙ୍କର ନୀତି ନିୟମ ସାରି ଘର ଭିତରକୁ ନେଇଯାଇଥିଲେ। ପରେ ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ଆଉ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ମୁଢ଼ି ଖାଇ ନେଇଥିଲି। ତାପରେ ଖାଇଖୁଆ ସାରି ମୋତେ ବହୁତ ଜୋରରେ ନିଦ ଆସିଥିଲା ଯେ ମୁଁ ଗାଡ଼ିରେ ଶୋଇଯାଇଥିଲି। ଏକାଥରକେ ସକାଳେ ଉଠିଲି। ଆଉ ସେତେବେଳକୁ ଝିଅ ବିଦାୟ କରୁଥିଲେ। ଝିଅକୁ ବିଦାୟ କରିକୁରା ସାରି ଆମ ଗାଡ଼ିଟାକୁ ଅଟକେଇ ରଖିଥିଲେ। କ'ଣ ପାଇଁ ନା ପୁଅର ଭାଇଗୁଡ଼ା ସବୁ ମୋ ଗାଡ଼ିରେ ଥିଲେ। ଝିଅର ସାଙ୍ଗମାନେ ପୁଅର ଭାଇମାନଙ୍କ ସହ ଟିକେ ହସ ମଜା କରୁଥିଲେ। କହୁଥିଲେ ଝିଅ ବିଦାୟର ପାଉଣା ଦିଅ, ନହେଲେ ଛାଡ଼ିବା ନାହିଁ। ତାପରେ ସେଠି ମଜାମସ୍ତି କରି କିଛି ସମୟ ପରେ ଆମକୁ ବି ବିଦାୟ କରିଦେଇଥିଲେ।